ପିତାମାତା ଗୁରୁଜନ କଥା ନ ମାନିଲ ଅସାମାଜିକ ଭାବରେ ଜୀବନ କାଟିଲ ଜୀବନ କାଟିଲ। ଏ ଭାଇ ପାଠ ସାଠ ପଢିଛ ପରା ସେମିତି କଣ ହଉଛ? ବାଲ୍ୟକାଳେ ହାତ ଧରି ଠୁକୁ ଠୁକୁ ଚାଲି ଯେଉଁ ବାପା ଶିଖାଇଥିଲା ରେ ତତେ କାଲି ରୋଗ ବ୍ୟାଧି ବେଳେ ମୋହ ସଧି ଦେଇଥିଲା ଅନ୍ନ ଦେଇ କଳେ ପରତ ବଢାଇଥିଲା ସେ ବଢାଇଥିଲା। ହେ ହେ କୁଳାଙ୍ଗାର ପୁଅ ହେଇ ଆରେ ବାପା ବୋଉ ଟିକେ ଦେଖେ ମଳମୂତ୍ର ତ୍ୟାଗ କରିଥିଲୁ ଯାହା କୋଳେ ସେ ମାତା ପିତାଙ୍କୁ ଭୁଲି ଯା